ଆମେ ସମସ୍ତେ ଭାରତର ସ୍ୱାଧୀନତା ସଂଗ୍ରାମ ବିଷୟରେ ପଢ଼ିଛେ, ଶୁଣିଛେ। କିନ୍ତୁ ଏହି ବିଶାଳ କାହାଣୀ ଭିତରେ ଓଡ଼ିଶାର ଅବଦାନର ଏକ ସ୍ୱତନ୍ତ୍ର ଅଧ୍ୟାୟ ରହିଛି, ଯାହା ଅନେକ ସମୟରେ ଆଖିରୁ ଓଝଲ ହୋଇଯାଏ। ତେବେ ଆଜି ଆସନ୍ତୁ ସେହି ଅକୁହା କାହାଣୀକୁ ଜାଣିବା ଆଉ ସେହି ସଂଘର୍ଷର ଗଭୀରତାକୁ ବୁଝିବା। କିନ୍ତୁ ଗୋଟେ କଥା ଭାବିବାର ଅଛି। ଯେତେବେଳେ ପୁରା ଦେଶ ଗୋଟେ ଲକ୍ଷ୍ୟ ପାଇଁ ଲଢ଼ୁଥିଲା, ସେତେବେଳେ ଠିକ୍ ତାରି ଭିତରେ ଏକ ନୂଆ ରାଜ୍ୟ କେମିତି ଜନ୍ମ ନେଲା? ଏଇଠି ହିଁ ତ ଓଡ଼ିଶାର କାହାଣୀ ସବୁଠୁ ଅଲଗା। ଏଠି ଆଞ୍ଚଳିକ ପରିଚୟ ଆଉ ଜାତୀୟ ସ୍ୱାଧୀନତା ଦୁଇଟି ଯାକ ଲଢ଼େଇ ଏକା ସାଙ୍ଗରେ ଚାଲିଥିଲା। ତେବେ ଚାଲନ୍ତୁ, କାହାଣୀର ଆରମ୍ଭରୁ ଆରମ୍ଭ କରିବା। ସେହି ମହାନ ବ୍ୟକ୍ତିତ୍ୱମାନଙ୍କ ବିଷୟରେ ଜାଣିବା, ଯେଉଁମାନେ ଓଡ଼ିଶାରେ ଏହି ସ୍ୱାଧୀନତାର ନିଆଁକୁ ପ୍ରଥମେ ଜଳେଇଥିଲେ। ଦେଖନ୍ତୁ, ଭାରତର ସ୍ୱାଧୀନତା ସଂଗ୍ରାମର ଏହି ଯେଉଁ ବଡ଼ ବଡ଼ ମୋଡ଼ ଆସିଥିଲା, ଯେମିତିକି ସ୍ୱଦେଶୀ ଆନ୍ଦୋଳନ ହେଉ କି ଭାରତ ଛାଡ଼ ଆନ୍ଦୋଳନ, ଏହାର ଢେଉ କେବଳ ଦିଲ୍ଲୀ କିମ୍ବା କଲିକତାରେ ସୀମିତ ନଥିଲା। ଏହାର କମ୍ପନ ଓଡ଼ିଶାର ଗାଁ ଗଣ୍ଡାରେ ମଧ୍ୟ ଅନୁଭବ କରାଯାଉଥିଲା। ଆଉ ଏହି ଆନ୍ଦୋଳନଗୁଡ଼ିକ ହିଁ ଓଡ଼ିଶାର ନିଜ ଲଢ଼େଇ ପାଇଁ ଏକ ମଜବୁତ ମଞ୍ଚ ତିଆରି କରିଥିଲା। ଆଉ ଏହି ପରିବର୍ତ୍ତନର ଯେଉଁ ବିଚାର, ତାର ପ୍ରଥମ ସ୍ୱର ଥିଲେ ଉତ୍କଳ ଗୌରବ ମଧୁସୂଦନ ଦାସ। ସେ କେବଳ ଜଣେ ନେତା ନଥିଲେ, ସେ ଥିଲେ ଏକ ଚିନ୍ତାଧାରା, ଯିଏ ପ୍ରତିଟି ଓଡ଼ିଆ ମନରେ ନିଜ ପରିଚୟ ଓ ରାଜନୈତିକ ଅଧିକାରର ମଞ୍ଜି ବୁଣିଥିଲେ। ତାଙ୍କର କାମ କହିଲେ ବହୁତ ଲମ୍ବା ତାଲିକା। ସେ କେବଳ ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ପାଇଁ ଲଢ଼ୁନଥିଲେ, ବରଂ ବଙ୍ଗଳା ବିଧାନ ପରିଷଦରେ ସାଧାରଣ ଚାଷୀଙ୍କ ପାଇଁ ପ୍ରଜାସ୍ୱତ୍ୱ ବିଲ୍ ଭଳି ଗୁରୁତ୍ୱପୂର୍ଣ୍ଣ ଆଇନ ମଧ୍ୟ ଆଣିଥିଲେ। ଆଉ ହଁ, 1903ରେ ଉତ୍କଳ ସମ୍ମିଳନୀ ଗଠନ କରି ସେ ସବୁ ବିଛାଡ଼ି ହୋଇ ରହିଥିବା ଓଡ଼ିଆଙ୍କୁ ଗୋଟିଏ ସୂତାରେ ବାନ୍ଧି ଦେଇଥିଲେ। ତ ଯଦି ମଧୁବାବୁ ଏହି ଆନ୍ଦୋଳନର ମୂଳଦୁଆ ପକାଇଥିଲେ, ତେବେ ସେହି ମୂଳଦୁଆ ଉପରେ ଏକ ବିରାଟ ସଂଗଠନର ଘର ତିଆରି କରିଥିଲେ ଉତ୍କଳମଣି ଗୋପବନ୍ଧୁ ଦାସ। ସେହି ଓଡ଼ିଶାର ଆଞ୍ଚଳିକ ସଂଗ୍ରାମକୁ ଜାତୀୟ କଂଗ୍ରେସର ମୁଖ୍ୟ ସ୍ରୋତ ସହିତ ଯୋଡ଼ିଥିଲେ। ପ୍ରକୃତରେ ଗୋପବନ୍ଧୁ ଦାସ ହିଁ ଓଡ଼ିଶାରେ ସ୍ୱାଧୀନତା ଆନ୍ଦୋଳନକୁ ଏକ ସଠିକ୍ ସାଂଗଠନିକ ରୂପ ଦେଇଥିଲେ। 1921 ମସିହାରେ ଯେତେବେଳେ ସେ ଉତ୍କଳ ପ୍ରଦେଶ କଂଗ୍ରେସ କମିଟି ଗଠନ କଲେ, ଏହି ଆନ୍ଦୋଳନକୁ ଏକ ନୂଆ ଦିଗ ଏବଂ ଅପାର ଶକ୍ତି ମିଳିଗଲା। ଚାଲନ୍ତୁ, ଏବେ ସମୟରେ ଟିକେ ଆଗକୁ ଯିବା, 1930 ଦଶକକୁ। ଏହି ଦଶକରେ ଓଡ଼ିଶାର ସ୍ୱର ଆହୁରି ଶାଣିତ ଆଉ ଶକ୍ତିଶାଳୀ ହେଲା। ଏହା ଥିଲା ପ୍ରତିବାଦ ଆଉ ଏକ ବଡ଼ ରାଜନୈତିକ ସଫଳତାର ଦଶକ। 1930ର ଆଇନ ଅମାନ୍ୟ ଆନ୍ଦୋଳନ, ଏହା ତ ଓଡ଼ିଶା ଇତିହାସର ସତେ ଯେମିତି ଏକ ନୂଆ ମୋଡ଼ ଆଣିଦେଲା। ଛାତ୍ର, ମହିଳା, ଚାଷୀ, ମୂଲିଆ, ସମାଜର ପ୍ରତିଟି ବର୍ଗର ଲୋକ ବ୍ରିଟିଶ ସରକାର ବିରୁଦ୍ଧରେ ଏକାଠି ଠିଆ ହୋଇଗଲେ। ହେଲେ ଏଇଠି ଗୋଟେ ମଜାଦାର କଥା ଥିଲା। ଓଡ଼ିଶାର ଲଢ଼େଇଟା ଗୋଟିଏ ନୁହେଁ, ଦୁଇଟା ଥିଲା। ଗୋଟେ ପଟେ ପୁରା ଦେଶ ସହିତ ମିଶି ସ୍ୱାଧୀନତା ପାଇଁ ସଂଗ୍ରାମ ଚାଲିଥିଲା, ଆଉ ଅନ୍ୟପଟେ ନିଜ ପାଇଁ ଏକ ସ୍ୱତନ୍ତ୍ର ପ୍ରଦେଶ ଗଠନ ପାଇଁ ଦାବି ବି ଜୋର ଧରୁଥିଲା। 36, ହଁ, କେବଳ ଏହି ଗୋଟିଏ ସଂଖ୍ୟା। ଏହା କୌଣସି ସାଧାରଣ ସଂଖ୍ୟା ନଥିଲା। ଏହା ଥିଲା ଓଡ଼ିଶାର ରାଜନୈତିକ ଭାଗ୍ୟର ନିର୍ଣ୍ଣାୟକ। 1936 ମସିହାରେ ଏହି ସଂଖ୍ୟା ହିଁ ଏକ ନୂଆ ଇତିହାସ ଲେଖିଥିଲା। ଦେଖନ୍ତୁ, 1936 ନିର୍ବାଚନରେ କ'ଣ ହେଲା। ମୋଟ 60ଟି ଆସନରୁ କଂଗ୍ରେସ ଏକାକୀ ଜିତିନେଲା 36ଟି। ଏହା ଏକ ଐତିହାସିକ ବିଜୟ ଥିଲା। ଆଉ ଏହାର ଫଳସ୍ୱରୂପ କେବଳ ବିଶ୍ୱନାଥ ଦାସଙ୍କ ନେତୃତ୍ୱରେ ଓଡ଼ିଶାରେ ପ୍ରଥମ ମନ୍ତ୍ରିମଣ୍ଡଳ ଗଠନ ହେଲାନି, ବରଂ ଓଡ଼ିଆମାନଙ୍କର ନିଜ ଶାସନର ସ୍ୱପ୍ନ ମଧ୍ୟ ସତ ହେଲା। ହେଲେ କୌଣସି ବି ବଡ଼ ଲଢ଼େଇର କାହାଣୀ ମହିଳାମାନଙ୍କ ବିନା ଅଧୁରା। ଆଉ ଓଡ଼ିଶାର ସଂଗ୍ରାମରେ ତ ସେମାନଙ୍କର ଅବଦାନ ଅବିଶ୍ୱାସନୀୟ। ଚାଲନ୍ତୁ, ସେହି ବୀରାଙ୍ଗନାମାନଙ୍କର କଥା ମନେ ପକାଇବା। ସରଳା ଦେବୀ ଆଉ ମାଳତୀ ଚୌଧୁରୀଙ୍କ ଭଳି ନାରୀ ନେତ୍ରୀମାନେ ଥିଲେ ପ୍ରକୃତ ପ୍ରେରଣା। ଭାବି ଦେଖନ୍ତୁ, ସେହି ସମୟରେ ଯେତେବେଳେ ମହିଳାମାନେ ଘରର ଚାରିକାନ୍ଥ ଭିତରେ ରହୁଥିଲେ, ସେତେବେଳେ ଏମାନେ ରାସ୍ତାକୁ ଓହ୍ଲାଇ ସଂଗ୍ରାମକୁ ନୂଆ ଶକ୍ତି ଦେଉଥିଲେ। ଅଦାଲତର ଆଦେଶରେ ଜେଲ୍ ଯାଇଥିବା ପ୍ରଥମ ମହିଳା, ଏହି ଗୋଟିଏ ଲାଇନ୍ ହିଁ ପୂରା କାହାଣୀ କହିଦେଉଛି। ଆଇନ ଅମାନ୍ୟ ଆନ୍ଦୋଳନ ବେଳେ ସରଳା ଦେବୀଙ୍କ ଗିରଫଦାରୀ କେବଳ ଓଡ଼ିଶା ପାଇଁ ନୁହେଁ, ପୂରା ଦେଶ ପାଇଁ ଏକ ଉଦାହରଣ ଥିଲା। ଏହା ସ୍ପଷ୍ଟ କରିଦେଲା ଯେ ମହିଳାମାନେ ଆଉ ପଛରେ ନାହାନ୍ତି, ସେମାନେ ଏବେ ସଂଗ୍ରାମର ଆଗଧାଡ଼ିରେ ଅଛନ୍ତି। ଏମାନଙ୍କର ତ୍ୟାଗ ଛୋଟ କଥା ନଥିଲା। ଯେତେବେଳେ ସରଳା ଦେବୀ ଗିରଫ ହେଲେ, ତାହା ହଜାର ହଜାର ମହିଳାଙ୍କୁ ଘରୁ ବାହାରି ଆସିବାକୁ ସାହସ ଦେଲା। ମାଳତୀ ଚୌଧୁରୀ ମଧ୍ୟ ବାରମ୍ବାର ଜେଲ୍ ଗଲେ। ଏମାନଙ୍କର ସାହସ ପ୍ରମାଣ କରିଦେଲା ଯେ ସ୍ୱାଧୀନତାର ଲଢ଼େଇରେ ନାରୀଙ୍କର ଭୂମିକା ମଧ୍ୟ ସମାନ ଗୁରୁତ୍ୱପୂର୍ଣ୍ଣ। ଏବେ କାହାଣୀର ଶେଷ ପର୍ଯ୍ୟାୟକୁ ଆସିବା। ସେହି 1940 ଦଶକ, ଯେତେବେଳେ ସ୍ୱାଧୀନତାର ସକାଳ ହେବାକୁ ଯାଉଥିଲା। ଏହା ଥିଲା ଭାରତ ଛାଡ଼ର ଆହ୍ୱାନର ସମୟ, ଆଉ ତା ସହିତ ସ୍ୱାଧୀନତା ପରର ଏକୀକରଣର ଏକ ଜଟିଳ ସମୟ। ଗାନ୍ଧିଜୀଙ୍କର ସେହି ଡାକରା, କର୍ ବା ମର୍, ପୁରା ଦେଶକୁ ଦୋହଲାଇ ଦେଇଥିଲା। ଓଡ଼ିଶା ବି ଏଥିରୁ ବାଦ୍ ଯାଇନଥିଲା। ଏଠି ଲୋକେ ଗୋଟେ ନୂଆ ରାସ୍ତା ଆପଣାଇଲେ, କର୍ ମନା। ସେମାନେ ବ୍ରିଟିଶ ସରକାରଙ୍କୁ ଟିକ୍ସ ଦେବାକୁ ସିଧା ମନା କରିଦେଲେ, ଯାହା ଶାସନର ମୂଳଦୁଆକୁ ଦୋହଲାଇ ଦେଇଥିଲା। ତେବେ ଶେଷରେ ଘଟଣାଗୁଡ଼ିକ କେମିତି ଘଟିଲା, ଏହାକୁ ତିନୋଟି ପର୍ଯ୍ୟାୟରେ ଦେଖିହେବ। ପ୍ରଥମେ ଭାରତ ଛାଡ଼ ଆନ୍ଦୋଳନ ସଂଗ୍ରାମକୁ ଶେଷ ପର୍ଯ୍ୟାୟକୁ ନେଇଗଲା। ତାପରେ 1947ରେ ଦେଶ ସ୍ୱାଧୀନ ହେଲା। ଆଉ ଶେଷରେ ଆରମ୍ଭ ହେଲା ସବୁଠୁ ଜଟିଳ କାମ, ଛୋଟ ଛୋଟ ଗଡ଼ଜାତ ରାଜ୍ୟଗୁଡ଼ିକୁ ଓଡ଼ିଶାରେ ମିଶେଇବା। ଏହି ପ୍ରକ୍ରିୟା ପରେ ହିଁ ଆଧୁନିକ ଓଡ଼ିଶାର ଚିତ୍ର ସ୍ପଷ୍ଟ ହେଲା। ତେଣୁ ଶେଷରେ ଯଦି ଦେଖିବା, ଓଡ଼ିଶାର ଏହି ବିଜୟ ଗୋଟିଏ ନୁହେଁ, ଦୁଇଟି ଥିଲା। ଗୋଟେ ପଟେ ଦେଶ ପାଇଁ ସ୍ୱାଧୀନତା, ଆଉ ଅନ୍ୟପଟେ ନିଜ ଭାଷା, ସଂସ୍କୃତି ଆଉ ପରିଚୟ ପାଇଁ ଏକ ସ୍ୱତନ୍ତ୍ର ରାଜ୍ୟର ସ୍ୱୀକୃତି। ଏହା ଥିଲା ଏକ ଦ୍ୱୈତ ବିଜୟ। ଶେଷରେ ଗୋଟିଏ ପ୍ରଶ୍ନ ମନକୁ ଆସୁଛି। ଯଦି କେବଳ ଓଡ଼ିଶାର କାହାଣୀ ଏତେ ଗଭୀର, ତେବେ ଭାରତର ପ୍ରତିଟି କୋଣରେ ଏମିତି କେତେ କାହାଣୀ ଲୁଚି ରହିଥିବ। ଆଉ ଯଦି ସେସବୁକୁ ମିଶେଇ ଦିଆଯାଏ, ତେବେ ଆମେ ଯାହାକୁ ଜାତୀୟ ଇତିହାସ କହୁଛୁ, ତାହାର ପ୍ରକୃତ ଚେହେରା କେମିତି ହେବ? ଏହା ବିଷୟରେ ଟିକେ ଭାବିବା ଦରକାର।